ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେମର କୁହୁକ ସିରିଏଲକୁ। ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ଅବିନାଶ ବୁଲବୁଲକୁ ଭୁଲ ମାଗିଛି, କାରଣ ପ୍ରିନ୍ସିପାଲ କହିଛନ୍ତି ଯଦି ସେ ବୁଲବୁଲକୁ ଭୁଲ ନ ମାଗିବ, ତାହେଲେ ତାକୁ କଲେଜରୁ ବାହାର କରିଦିଆଯିବ। ହେଲେ ବୁଲବୁଲ ଅବିନାଶକୁ କ୍ଷମା କରିଦେଇଛି ଏବଂ ଅବିନାଶ ତାକୁ ଭୁଲ ମାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଏସବୁ ଘଟଣା କେମିତି ସାବିତ୍ରୀ ଦେବୀଙ୍କ ଆଗରେ ବଣ୍ଟି ସବୁ ଟିକନିକ୍ କରି କହିଛି ଏବଂ ବଣ୍ଟିକୁ ପୁଣି ଥରେ ବଞ୍ଚେଇ ଦେଇଥିବାରୁ ସାବିତ୍ରୀ ଦେବୀ ବୁଲବୁଲ ଉପରେ ବହୁତ ଖୁସି ଅଛନ୍ତି। ଏବଂ ସେପଟେ ରାଶି ଚାହୁଁଛି କେମିତି ବୀରେନକୁ ବାହା ହେବ ବୋଲି। ହେଲେ ସେ ବୀରେନ ଏବେ ରାଜି ହୋଇଯାଇଛି ରାଶିକୁ ବାହା ହେବ ବୋଲି, କିନ୍ତୁ ସେ ଚାହୁଁଛି କି ତା ମମ୍ ଠିକ୍ କରିଥିବା ଝିଅକୁ ହିଁ ସେ ବାହା ହେବ। ହେଲେ ରାଶି ସହିତ ସେ କିଛି ନା କିଛି କରିବ, ଯାହାଫଳରେ ସେ ରାଶିଠାରୁ ପ୍ରତିଶୋଧ ନେଇପାରିବ। ତେବେ ସେପଟେ ସଞ୍ଜୟ ଆଉ ଅମିତା, ଅମିତା ଭାବୁଛି ସଞ୍ଜୟର କଥା। ହେଲେ ସଞ୍ଜୟକୁ ସେ ଫୋନ୍ କରିଦେଉଛି କେତେବେଳେ, ବହିକୁ ଓଲଟା କରି ଧରୁଛି, ସେ ନିଜେ ବି ଜାଣିପାରୁନି। ହେଲେ ସଞ୍ଜୟ ଫୋନ୍ କଲା ପରେ ପଚାରୁଛି କି ଫୋନ୍ କ'ଣ ପାଇଁ କଲ? ତ ଅମିତା କହିଛି ହାତ ବାଜି ଫୋନ୍ ହେଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ସଞ୍ଜୟ କହିଛି କି ତମେ ବୋଧେ ପ୍ରେମରେ ପଡ଼ିଯାଇଛ, ସେଥିପାଇଁ ତମର ସେମିତି ଭୁଲ ହେଉଛି। ତେବେ ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିପାରିବେ କେମିତି ସଞ୍ଜୟ ତାର ମନର କଥା ଅମିତାକୁ କହୁଛି ଏବଂ ଅମିତା ତାର ମନର କଥା ସଞ୍ଜୟକୁ କହୁଛି। ତେବେ ଦର୍ଶକ ବନ୍ଧୁ, ବୀରେନ ନବ ରାଶିଠାରୁ ପ୍ରତିଶୋଧ, ଯାହାଫଳରେ ସେ ରେଲ୍ ଲାଇନ୍ ଏରିଆର ଭିଡ଼ିଓ ଫୁଟେଜ୍ ଯେମିତି ବି ହଉ ବୀରେନ ହାତରୁ ଆସିବାକୁ କେହି ବି ଅଟକେଇ ପାରିବେନି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ଆଉ ଗୋଟେ ଗୋଟେ ନ୍ୟୁ ଅପଡ଼େଟ୍ ଆପଣମାନଙ୍କ ପାଇଁ। ନମସ୍କାର।